ନମସ୍କାର ଦର୍ଶକ ବନ୍ଧୁ। ଶରୀରର ଏହି ଚାରୋଟି ଅଙ୍ଗରେ ଥିଲେ କଳାଜାଇ ବ୍ୟକ୍ତିକୁ କରିଥାଏ ଧନବାନ। କ'ଣ ଆପଣ ନୁହନ୍ତି ତ ସେହି ବ୍ୟକ୍ତି? ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଶରୀରର ବିଭିନ୍ନ ଅଙ୍ଗରେ ଥିବା କଳାଜାଇ ସମ୍ବନ୍ଧରେ କହିବୁ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କେତେକ ମୁଖ୍ୟ ଅଙ୍ଗରେ କଳାଜାଇ ରହିବା ବହୁତ ଭଲ ଏବଂ ଶୁଭ ବୋଲି ମାନି ନିଆଯାଇଥାଏ। କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ନିଜର କୌଣସି ଅଙ୍ଗରେ କଳାଜାଇ ରହିଲେ ବହୁତ ପସନ୍ଦ ହୋଇଥାଏ ଏବଂ କେତେକ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କୁ ଏଥିରେ କୌଣସି ଫରକ ପଡ଼ିନଥାଏ। ଜ୍ୟୋତିଷ ଶାସ୍ତ୍ରରେ ବିଭିନ୍ନ ଅଙ୍ଗରେ ଥିବା କଳାଜାଇ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଶରୀରର ଏହିଭଳି ଚାରୋଟି ମୁଖ୍ୟ ଅଙ୍ଗ ସମ୍ବନ୍ଧରେ କହିବୁ, ଯେଉଁ ସ୍ଥାନରେ କଳାଜାଇ ରହିବା ଦ୍ୱାରା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଏହାଦ୍ୱାରା ବ୍ୟକ୍ତି ଧନବାନ ମଧ୍ୟ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ବର୍ଣ୍ଣନା କରିବା। ପ୍ରଥମ, ବନ୍ଧୁଗଣ, ପ୍ରଥମ ଅଙ୍ଗଟି ହେଉଛି ମୁହଁର ଥୋଡ଼ି। ବନ୍ଧୁଗଣ, ଥୋଡ଼ିରେ କଳାଜାଇ ରହିବା ଦ୍ୱାରା ଅତ୍ୟନ୍ତ ଶୁଭ ବୋଲି ମାନି ନିଆଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଥୋଡ଼ିରେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଗୁଣବାନ ଅଟନ୍ତି ଏବଂ ସେହି ବ୍ୟକ୍ତିର ଆର୍ଥିକ ସମସ୍ୟା ଦେଖାଯାଇନଥାଏ। ଯେଉଁ ପୁରୁଷମାନଙ୍କ ଥୋଡ଼ିରେ କଳାଜାଇ ରହିଥାଏ, ସେମାନେ ବହୁତ ଧନବାନ ହୋଇଥାନ୍ତି ଏବଂ ସେମାନଙ୍କ ଆର୍ଥିକ ସ୍ଥିତି କେବେ ବି ଦୁର୍ବଳ ହୋଇନଥାଏ। ଯେଉଁ ମହିଳାଙ୍କ ଥୋଡ଼ିରେ କଳାଜାଇ ରହିଥାଏ, ସେହି ମହିଳାମାନେ ଅନ୍ୟ ମହିଳାମାନଙ୍କ ତୁଳନାରେ ଅଧିକ ସୁନ୍ଦର ଅଟନ୍ତି ଏବଂ ସେମାନେ ସଜବାଜ ହେବା ନିମନ୍ତେ ବହୁତ ପସନ୍ଦ କରନ୍ତି। ବନ୍ଧୁଗଣ, ଯେଉଁ ମହିଳାମାନଙ୍କ ଥୋଡ଼ିର ମଝି ସ୍ଥାନରେ କଳାଜାଇ ରହିଥାଏ, ସେମାନେ ଜୀବନସାଥୀଙ୍କ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦୁଇ, ବନ୍ଧୁଗଣ, ଦ୍ୱିତୀୟ ଅଙ୍ଗଟି ହେଉଛି ନାକ। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ନାକରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ବହୁତ ସଫା ମନର ହୋଇଥାନ୍ତି ଏବଂ ନିଜ ମନରେ କେବେ ବି ଅନ୍ୟମାନଙ୍କ ପାଇଁ ଛଳ କପଟ ରଖନ୍ତି ନାହିଁ। ଯେଉଁ ପୁରୁଷମାନଙ୍କ ନାକରେ କଳାଜାଇ ରହିଥାଏ, ସେହି ପୁରୁଷମାନେ ଚାକିରି ହେଉ ଅଥବା ବ୍ୟବସାୟ, ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି ଏବଂ ପଦୋନ୍ନତି ହାସଲ କରିଥାନ୍ତି। ଯଦି ମହିଳାମାନଙ୍କ ସମ୍ବନ୍ଧରେ କହିବା, ତେବେ ଯେଉଁ ମହିଳାମାନଙ୍କ ନାକରେ କଳାଜାଇ ରହିଥାଏ, ସେହି ମହିଳାମାନେ ଗୃହ କାର୍ଯ୍ୟ ଅପେକ୍ଷା ନିଜ କ୍ୟାରିୟର ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରନ୍ତି। ଏହି ବ୍ୟକ୍ତିଙ୍କ ସ୍ୱଭାବକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ତିନି ନମ୍ବର, ବନ୍ଧୁଗଣ, ତୃତୀୟ ଅଙ୍ଗଟି ହେଉଛି ହାତର ପାପୁଲି। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କ ହାତ ପାପୁଲିରେ କଳାଜାଇ ରହିଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ପୁରୁଷମାନଙ୍କ ଡାହାଣ ହାତର ପାପୁଲି ଏବଂ ମହିଳାମାନଙ୍କ ବାମ ହାତର ପାପୁଲିରେ କଳାଜାଇ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କ ହାତ ପାପୁଲିରେ କଳାଜାଇ ରହିଥାଏ, ସେମାନେ ସମସ୍ତ ଛୋଟ ବଡ଼ କାର୍ଯ୍ୟରେ ସଫଳତା ହାସଲ କରିଥାନ୍ତି ଏବଂ ଏହି ବ୍ୟକ୍ତିମାନେ ବହୁତ ଧନବାନ ହୋଇଥାନ୍ତି। ଚାରି ନମ୍ବର, ବନ୍ଧୁଗଣ, ଚତୁର୍ଥ ଅଙ୍ଗଟି ହେଉଛି ପିଠି। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କ ପିଠିରେ କଳାଜାଇ ରହିଥାଏ, ସେହି ବ୍ୟକ୍ତିମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ପିଠିରେ କଳାଜାଇ ରହିଥାଏ, ସେମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପିଠିରେ କଳାଜାଇ ରହିଥାଏ, ସେମାନେ ସର୍ବଦା ନିଜ ପରିବାରକୁ ଖୁସିରେ ରଖନ୍ତି ଏବଂ ତାଙ୍କ ସହିତ ହସ ଖୁସିରେ ରୁହନ୍ତି। ବନ୍ଧୁଗଣ, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ପରିବାର ସୁଖ ଠାରୁ ଅଧିକ ସୁଖ କୌଣସି କ୍ଷେତ୍ରରେ ମିଳିନଥାଏ।